ପଦକ ଜିତି ପାରିନଥିଲେ ବି ନିରାଶ କରିନାହାନ୍ତି ଓଡ଼ିଆ ପୁଅ କିଶୋର ଜେନା। ତାଙ୍କ ପ୍ରଦର୍ଶନ ବେଶ ଭଲ ଥିଲା। 84.77 ମିଟର ଜାଭେଲିନ୍ ଥ୍ରୋ କରି ସେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଏହା ମଧ୍ୟ କିଶୋରଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା କିଶୋର ଜେନାଙ୍କୁ ପୁରସ୍କାର ସ୍ୱରୂପ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଘୋଷଣା କରିଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅଙ୍କ ଭଲ ପ୍ରଦର୍ଶନ ନେଇ ଏବେ ସବୁଠି ଉତ୍ସାହ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କିଶୋର ଜେନାଙ୍କ ଉଲ୍ଲେଖନୀୟ ଯାତ୍ରା ଓ ଅସାଧାରଣ ପ୍ରଦର୍ଶନ ଆମ ରାଜ୍ୟ ଓ ଦେଶ ପାଇଁ କେବଳ ଗୌରବ ଆଣିଦେଇ ନାହିଁ, ଆଗାମୀ ବର୍ଷଗୁଡ଼ିକରେ ଏହା ଅନେକ ଆଥଲେଟ୍ସଙ୍କୁ ପ୍ରେରଣା ଯୋଗାଇବ। ବ୍ରହ୍ମଗିରି କୋଠସାହିରେ କିଶୋର କୁମାର ଜେନା ପ୍ରଥମେ ବିଜ୍ଞାନ ପାଠ ପଢ଼ୁଥିବା ବେଳେ ଦିନେ କିଭଳି ପରିବାରର ଦୁଃଖ ବୁଝିବେ ଓ ଚାକିରି କରିବେ ସେ ନେଇ ଚିନ୍ତାରେ ଥିଲେ। ଏହାରି ମଧ୍ୟରେ କିଶୋର ଭଲି ଖେଳୁଥିବା ବେଳେ ତାଙ୍କୁ ତାଙ୍କ କୋଚ୍ ଜାଭେଲିନ୍ ଖେଳିବାକୁ ଉତ୍ସାହିତ କରିଥିଲେ। ତେବେ 20 ମାର୍ଚ୍ଚରେ କେରଳରେ କିଶୋର 81.05 ମିଟର ଥ୍ରୋ କରିଥିବା ବେଳେ ଶ୍ରୀଲଙ୍କାରେ 84.38 ମିଟର ଥ୍ରୋ କରି ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। ତେବେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ 84.77 ମିଟର ଜାଭେଲିନ୍ ଥ୍ରୋ କରି ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଅନ୍ୟପଟେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭେଲିନ୍ ଫାଇନାଲରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ୍।